ପ୍ରତ୍ୟେକ ପଲିଟିକାଲ ପାର୍ଟିର ପଲିଟିକାଲ ଫିଲୋସଫି ଥାଏ, କମିଟମେଣ୍ଟ ଥାଏ, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଥାଏ। କିନ୍ତୁ ଯାହା କରୁଛି କଂଗ୍ରେସ ଦଳ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଇଡି ଅଫିସ ସମ୍ମୁଖରେ ଆଜି ଘେରଉ କରୁଛନ୍ତି। ସେ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ବାସ୍ତବରେ ସେ ରାଜନୈତିକ କାର୍ଯ୍ୟକ୍ରମ ଲୋକଙ୍କ ସ୍ୱାର୍ଥରେ ନୁହେଁ। ତାଙ୍କର ନେତା ଯେଉଁମାନେ ଅଭିଯୁକ୍ତ ଏବଂ ଅଭିଯୁକ୍ତଙ୍କର ଯେଉଁମାନେ ପକ୍ଷଧର ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଇଡି ଅଫିସ ସମ୍ମୁଖରେ ଆଜି କଂଗ୍ରେସ ଦଳର ଏଭଳି ନାଟକବାଜି, ଅତୀତରେ ବହୁ ନାଟକବାଜି ଆମେ ଦେଖିଛନ୍ତି। ଏବଂ କଂଗ୍ରେସ ଦଳ ଏବଂ ତାଙ୍କର ମେଣ୍ଟଭୁକ୍ତ ବହୁ ନେତା ଏବେ ବି ଜେଲରେ ଅଛନ୍ତି, ବାରମ୍ବାର ସୁପ୍ରିମକୋର୍ଟର ଦ୍ୱାର ଖଟଖଟାଉଥିଲେ ମଧ୍ୟ କେହି ବି ବେଲ୍ ପାଉନାହାନ୍ତି। ଆମେ ଏକଥା ମଧ୍ୟ ନଜିର ଅଛି। ଇଣ୍ଡି ମେଣ୍ଟର ବହୁ ନେତା କେଉଁଭଳି ଅବସ୍ଥାରେ, ସେ ମଦ ଦୁର୍ନୀତି କଥା କୁହନ୍ତୁ କି ଅନ୍ୟାନ୍ୟ ଯାହା ସବୁ ରହିଛି, କୋଲ ଦୁର୍ନୀତି କଥା କୁହନ୍ତୁ, ସବୁଥିରେ ଆପଣ ଦେଖିବେ ସେମାନେ କିଏ ବେଲ୍ରେ ଅଛନ୍ତି, ନହେଲେ କିଏ ଜେଲ୍ରେ ଅଛନ୍ତି। ସେଥିପାଇଁ ସେମାନଙ୍କର ନିଜର ଆତ୍ମସୁରକ୍ଷା ପାଇଁ ରାଜନୈତିକ ପଶା ପାଲିରେ ନିଜର ଚେହେରାକୁ ଲୁଚେଇ ରଖିବା ପାଇଁ ବାହାରେ ଗୋଟିଏ ଧୋବଧବଳିଆ ଚେହେରା ଏବଂ ପଛରେ ଆପଣ ଦେଖିବେ ଦୁର୍ନୀତି ଓ କଳା କାରନାମାରେ ଉବୁଟୁବୁ କଂଗ୍ରେସ ଦଳ। ରାଜ୍ୟ କଂଗ୍ରେସ ଆମେ ଦେଖିଛନ୍ତି ବର୍ତ୍ତମାନର ସ୍ଥିତି କ'ଣ। ଯେତେବେଳେ ଗୋଟିଏ ପରିଚୟ ପାଇବା ପାଇଁ କଂଗ୍ରେସ ଦଳ ସଂଘର୍ଷ କରୁଛି, ସେହି ସମୟରେ ଆଜି ଇଡି ଅଫିସ ସମ୍ମୁଖରେ ଏଭଳି ଡ୍ରାମା କରୁଛନ୍ତି, ତାକୁ ଲୋକେ ଭଲ ଭାବେ ଜାଣିସାରିଛନ୍ତି। ଆଜି ଯେଉଁ ଇଡି ଅଫିସ ସମ୍ମୁଖରେ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ କରୁଥିଲେ, ସେ ହେଉଛି ରାଜନୈତିକ କାର୍ଯ୍ୟକ୍ରମ ନଥିଲା, ଲୁଟେରା ଓ ଦୁର୍ନୀତିଖୋରମାନଙ୍କର ଆତ୍ମସୁରକ୍ଷା ଅଭିଯାନ ଥିଲା।